ଖଣି ଅଞ୍ଚଳରେ ଯକ୍ଷ୍ମା ନେଉଛି ଜୀବନ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣି ଅଞ୍ଚଳରେ ଯକ୍ଷ୍ମା ଆତଙ୍କ। ବିଗତ 13 ଦିନ ମଧ୍ୟରେ ଏହି ଅଞ୍ଚଳର 4 ଜଣ ବ୍ୟକ୍ତିଙ୍କର ଯକ୍ଷ୍ମାରେ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ମାନବାଧିକାର କର୍ମୀ ତଥା ଆଇନଜୀବୀ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ଅଭିଯୋଗ ଭିତ୍ତିରେ ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜବାବ ତଲବ କରାଯାଇଛି। କାଳ ସାଜିଛି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣି ଅଞ୍ଚଳ, କାରଣ ଏହି ଖଣି ଅଞ୍ଚଳରେ ଯକ୍ଷ୍ମା ନେଉଛି ଜୀବନ। କାଳିଆପାଣି, ରାସୋଳ ଓ କୋହିକା ପ୍ରଭୃତି ଅଞ୍ଚଳରେ ଯକ୍ଷ୍ମା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ମଧ୍ୟ ବଢ଼ିବାର ଲାଗିଛି। ଗତ 13 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଜଣେ ମାନବାଧିକାର କର୍ମୀ ଅଭିଯୋଗ କରିଥିଲେ। ଏବେ ମୁଖ୍ୟ ଶାସନ ସଚିବଙ୍କୁ 7 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଆମେ ଅଭିଯୋଗ କରିଥିଲୁ ଯେ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସେମାନଙ୍କ ନିକଟରେ ପହଞ୍ଚିପାରୁନି, ଏବଂ ସେମାନେ ବହୁ ଦିନରେ ଏଇ ଯକ୍ଷ୍ମା ରୋଗର ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାଙ୍କୁ ପ୍ରକୃତ ଟ୍ରିଟମେଣ୍ଟ ଦିଆଯାଇପାରୁନି। ଏହି ଘଟଣାକୁ ଜାତୀୟ ମାନବିକ ଅଧିକାର କମିଶନ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଏବଂ ରାଜ୍ୟ ଶାସନ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଏହି ଘଟଣାର ଅନୁସନ୍ଧାନ କରି ଏହି ଘଟଣାର ସତ୍ୟତା ଉପରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁକିନ୍ଦା ଅଞ୍ଚଳରେ ଖଣି ଆଉ ଶିଳ୍ପ ପାଇଁ ପ୍ରଭାବିତ ହୋଇ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୀଡ଼ିତ ହୋଇକି ଯକ୍ଷ୍ମାରେ ଛଟପଟ ହେଉଛନ୍ତି। ସେଥିପାଇଁ ଯେଉଁ କଥା ଆମେ ଦାବି କରୁଛୁ ଯେ ସରକାର ଯେଉଁ କଥାକୁ ଭାରତ ସରକାର ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ 2024 ପୂର୍ବରୁ ଯକ୍ଷ୍ମା ମୁକ୍ତ ଭାରତ ଗଠନ ହେବ, ତାହେଲେ ସୁକିନ୍ଦା ଅଞ୍ଚଳରେ 2024 ପୂର୍ବରୁ ଏଇ ଯେଉଁ ଯକ୍ଷ୍ମା ମୁକ୍ତ ସୁକିନ୍ଦା ଯେଉଁ ସମ୍ଭାବନା ଦେଖାଯାଇଛି ଏଇଟା ସମ୍ଭାବନାକୁ ଆମେ ଗ୍ରହଣ କରିପାରୁ। ସୁକିନ୍ଦାରେ ଯକ୍ଷ୍ମା ତ ସାଧାରଣ କଥା ହେବା ସ୍ୱାଭାବିକ ଭାବରେ, କାହିଁକି ନା ଯେଉଁ ଧୂଳି ଧୂଆଁ ଉଡ଼ୁଛି ଏଠି ସୁକିନ୍ଦାରେ ଖଣି ଅଞ୍ଚଳରେ, ଏବେ ଆପଣ ନିଜେ ଦେଖିଛନ୍ତି ଜାଣିଥିବେ, ଖବର ବି ପ୍ରକାଶିତ ହୋଇଥିଲା, ଗୋଟେ ପରିବାରର ଛୋଟ ଛୋଟ ଛୁଆ ଅନାଥ ହୋଇଗଲେ ଯକ୍ଷ୍ମାରେ, ଏମିତି ଅନେକ ପରିବାର ଅଛି ଯେଉଁଟା ସଫା ହୋଇଗଲାଣି ଯକ୍ଷ୍ମାରେ, ସେଇଟା ହେବ କାହିଁକିନା ବର୍ତ୍ତମାନ ସୁକିନ୍ଦା ମେଡ଼ିକାଲରେ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ DMA ଫଣ୍ଡରେ କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରାଯାଇଛି, ତାକୁ ସଠିକ୍ ଢଙ୍ଗରେ ଉପଯୋଗ କରାଯାଉନାହିଁ। ସୁକିନ୍ଦାର ଖଣି ଉପତ୍ୟକା ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏବେ ବି 200ରୁ ଅଧିକ ବ୍ୟକ୍ତି ଏ ଭୟଙ୍କର ରୋଗର ଶିକାର ହୋଇ ଚିକିତ୍ସାଧୀନ ଅଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳିଆପାଣିରେ ଯକ୍ଷ୍ମାଜନିତ ମୃତ୍ୟୁ କଥାକୁ ସ୍ୱୀକାର କରିଛନ୍ତି। ଆମ ସୁକିନ୍ଦା ଖଣି ଅଞ୍ଚଳ ଆଉ ଏଇଟା ରାସ୍ତା ମଝିରେ, ଗାଁ ମଝିରେ ରାସ୍ତା ବି ଯାଉଛି, ଗାଡ଼ି ଫାଡ଼ି ଗାଁ ଧୋଡ଼ି ପଶି ପଶା ଯାଉଛି, ଆମର ପାଣି ବି ଭଲ ବି ରହୁନାହିଁ, ଆଉ ଖରାଦିନ ପାଣି ଗୋଳିଆ ବାହାରୁଛି, ଆଉ ଆମ ଖାଇବାର ବହୁତ ଅସୁବିଧା। ତିନି ଜଣ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, କିନ୍ତୁ ତାଙ୍କର ଟ୍ରିଟମେଣ୍ଟ କଭର ହେଇଥିଲା, କମ୍ପ୍ଲିଟ୍ କରିସାରିଥିଲେ ଟ୍ୟୁବରକ୍ଲୋସିସ୍ ଟ୍ରିଟମେଣ୍ଟ 3-4 ଇୟର୍ସ ବ୍ୟାକ୍, ଆଉ ଜଣେ କେବଳ ଟ୍ରିଟମେଣ୍ଟରେ ଥାଇକିରି ଡେଥ୍ ହେଇଛି, ଆଉ ଯେଉଁମାନଙ୍କର ଅନ୍ୟ 3 ଜଣଙ୍କର ଡେଥ୍ ହେଇଛି ତା'ର କାରଣ ଭିନ୍ନ ଅଛି, ସିକି ନିମୋନିଆ ପାଇଁକି ଡେଥ୍ ହେଇଛି, ଜଣେ ଆନିମିଆ ପାଇଁ, ଆଉ ଜଣେ ଆଲକୋହଲିଜିମ୍ ସିଭିୟର ଆଲକୋହଲିଜିମ୍ ପାଇଁକି ଡେଥ୍ ହେଇଛି। ସୁକିନ୍ଦାରେ ଯକ୍ଷ୍ମା ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଦିନକୁ ଦିନ ବଢ଼ୁଛି ଯକ୍ଷ୍ମା ଆକ୍ରାନ୍ତଙ୍କ ସଂଖ୍ୟା। ସୁକିନ୍ଦାକୁ ସମ୍ପୂର୍ଣ୍ଣ ଭାବେ ଯକ୍ଷ୍ମାମୁକ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରୁଛି। ଯାଜପୁର ରୋଡ଼ରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।